ಅಲ್ಲ ನತ್ಯ ಅದಿವಲ್ಲ ಮದ್ದನ ಕಕ್ಕಲ ದಿಯವಾಗಲ್ಲೇ ଲାତିଲେ ବୋଦି ଖାଇବାକୁ ଡାକିତତି ତୁ ଖାଇବାକୁ ଦାଉଚୁତି କଣ କହିଲୁ ଆଜି ଭୋଜି ଅଛି କାଇଁ ମତେ ତ ଘରେ କିଛି କହିନାହାନ୍ତି ବାପା ମତେ କୁଆଡେ ହେଲେ ଭୋଜି ଖାଇବାକୁ ଛାଣନ୍ତିନି ହଁ ବୋଲା ତୋତ ପିଲା ଭାବିକି ଆମକୁ କୁଆଡେ ବୋଦି ଖାଇବାକୁ ଚାଲୁନାହାନ୍ତି ଆସ ଆସ ଜଲ୍ଦି ଆସ ଭୋଜି ଆରମ୍ଭ ହେଲାଣି ମୁଁ କଣ କହୁଥିଲି କି ମୁଁ ତ ନଥିଲେ କିଛି ହବ ନାହିଁ ଆଉ ମୁଁ କହିଲି ଏମିତି ଭୋଜି କରି ଆମ 5 ଖଣ୍ଡ ଗାଁ ଲୋକ ସେମିତି ଖାଇବେ ବଜେଟରେ କୌଣସି ଅସୁବିଧା ଆମେ ଭସେଇଦେବି ଯାହା ଦରକାର ମୋ ଗାଁ ଲୋକ ଖାଇବେ ଶାନ୍ତି ହେଇକି ଯିବେ ମୋର ଏଇଟା ଦରକାର କଣ କୁହନ୍ତୁ କଣ କରିବା କୁହନ୍ତୁ ଗୋଟେ କାମ କର କିନ୍ତୁ କି ପ୍ରଶ୍ନ ହଉଛି କି କାଲମା କରିବା ପାଇଁ ସବୁ ସାମଗ୍ରୀ ଦିଅ ବାକି ନାହିଁ ବଜେଟ ଟିକେ ବଢିଯିବ ଏଇଟା କଥା ମୁଁ ଘରେ କରିବାକୁ ଧରିଛି ସେଇଟା ବି ହବ